ଆଜି ଉଠିଲେ କେତେବେଳେ କି? ଆଜି 5ଟା ବାଜିଗଲା। 5ଟା ବେଳେ ଉଠିଲ? କାଇଁ ରାତିରେ କଣ କରୁଥିଲେ କି ତମେ? ରାତିରେ କଣ କରନ୍ତି ଯେ? ଭାଇ ଭାଇ ଏବେ ବି କଣ ଖେଳ କରୁଛନ୍ତି? କାହିଁ କଣ ବୟସ ନାହିଁ କି? ବାପାରେ ଭାଇଙ୍କର ତ ଲାଗୁନି ଭାଇକି ଦେଖିଲେ ଏମିତି ହଉଥିବେ ବୋଲି। ତମେ ତ ଉତ୍ପାତ ହଉଥିବ ତମେ ଜଣା ପଡୁଛି। ହଁ ଆଉ କାହିଁ ତମର କଣ ଇଚ୍ଛା ହଉଛି କି? ଇଚ୍ଛା ହଉଛି ଯେ ହେଲେ ତମେ କଣ ରାଜି ହବ କି? ତମେ କଣ ଦଉଛ କେତେବେଳେ? ତମେ କଣ କେତେବେଳେ କହିଥିଲ କି? ହଉ ଛାଡ କଥା ମୁଁ ହଉ ଛାଡ ସେ କଥା ହେଇଯାଅ ତ କଥା ବି ସତ କହିବ। କହୁନ। ତମେ କେମିତି କଣ ଫାଷ୍ଟ ତମ ବାହାଘର କେତେ ବର୍ଷ ହେଲାଣି? ବାହାଘର 6 ଇୟର। 6 ବର୍ଷ ଆସିଲାଣି। ତମେ ଯୋଉ ବାହାଘର ପ୍ରଥମ ଦିନ ଚତୁର୍ଥ ଦିନ କେମିତି କଣ ହେଲା ଟିକେ କହିଲ ଟିକେ ଫାଷ୍ଟ କିଏ ତମେ ଭାରି କଣ ଭାବୁଛ? ପଚାରୁଛି ଗୋଟେ ପଚାରୁଛି ମୋର ସେମିତି ବିଶ୍ୱାସରେ ପଚାରିଲି ନା ତମକୁ। ତମେ କୁହ ପ୍ଲିଜ କହୁନ ଟିକେ। ନାଇଁ ନାଇଁ ସେ ଇଏଗୁଡା କଣ? ଆଉ କହିବନି ଯେ ପୁଣି ମୁଁ ଜାଣିବି କେମିତି ଯେ ମୁଁ ଅବହେଳାଟା ଦିଅ ପୁଣି ଜାଣିବି ନା ନାଇଁ? ବାହାହେଲେ ଜାଣିବ ଯେ। ଆରେ କେମିତି ଜାଣିବି? ତମେ କହିଲେ ସିନା ମୁଁ ଜାଣିବି। କହୁନ। ଥରେ କୁହ ଥରେ କୁହ। ନା କହୁନ କହୁନ। କଣ କଲେ? ଭାଇ କ୍ଷୀର ଗ୍ଲାସ ଟା ଥିଲା ନା, ଆଉ ଭାଇ ଆସିଲେ ପିଇଲେ, ତାପରେ ଏମିତି ବସିଲୁ କଥା ହେଲୁ, ତାପରେ ଯାହା ଯାହା ହବା କଥା। ଖୋଲିକି କହୁନ ଯାହା ଯାହା ହବା କଥା କଣ? ସେଇଟା କଣ ମୁଁ ୱେବ ସିରିଜ ଦେଖୁନି କି? ଫାଷ୍ଟ କେମିତି ଲାଗେ? କିଏ ଘରେ ଥିଲେ? ଘରେ କିଏ ଥିଲେ? କଣ ତମେ ପୁଣି କଣ କରୁଥିବ? ଭାଇ କେମିତି ଆସିଲେ? କଣ କଲେ? କହିବ ନା ଆଉ ଡିଟେଲସ ଖୋଲି ଖାଲି କହିବ ଯେମିତି ଶୁଣିଲି ମୋର ଦେହ ପୁରା ଜଳିଯିବ ପାଦଠୁ ମୁଣ୍ଡ ଯାଏଁ। ଭାଇ ଆସିଲେ ପ୍ରଥମେ ଶାଢୀ ଖୋଲିଲେ, ତାପରେ ତାପରେ କଣ କଲେ? ତାପରେ ତାପରେ ବ୍ଲାଉଜ କିଛି କଥାବାର୍ତ୍ତା ନା ଡାଇରେକ୍ଟ ତମର ଖୋଲିକି ଗଲେ? ହଁ କଥାବାର୍ତ୍ତା ତ ହେଲୁ ନା, କଥାବାର୍ତ୍ତା ହେଲୁ ତ ଆଉ ତାପରେ ଯୋଉ କଥାଟା ଏମିତି ଏମିତି ଚାଲିଲା ଆଉ। କହୁନ କଣଟା ଘଣ୍ଟା ହେଲା ପୁଣି ଏମିତି ଏମିତି ଚାଲିଲା କଣ? ସେଟା କଣ ମୁଁ ଜାଣିନି ନା କଣ? କିଏ ନଗଲା ଛୁଆ କିଛି ଜାଣିଛୁ ପୁଣି କିଏ ଜାଣିଲେ? ଆଉ ଏମିତି ଆସିଲେ ବସିଲୁ କଥା ହେଲୁ।